ଜଣେ ଟିଚର ପିଲାକୁ ଛିଡ଼ା କରି କହିଲେ କି ଇଏ ଏଇ ଚାପ୍ଟର ପଢ଼ିକି ଶୁଣାଅ। ପିଲାଟି ଛିଡ଼ା ହେଲା, ପଢ଼ିବାକୁ ଲାଗିଲା। ଯେପରି ପିଲାଟି ଦୁଇ ତିନି ଲାଇନ୍ ପଢ଼ିଛି, ଟିଚର କହିଲେ କି "Sit down." ପିଲାଟି ଏପାଖ ସେପାଖ ଦେଖିବାକୁ ଲାଗିଲା। ପୁଣି ଥରେ ପଢ଼ିବାକୁ ଷ୍ଟାର୍ଟ କଲା ଓ ପୁଣି ଯେପରି ଦୁଇ ତିନି ଲାଇନ୍ ପଢ଼ିଛି, ପୁଣି ଥରେ କହିଲେ, "Sit down." ପିଲାଟିକୁ ଲାଗିଲା କି ସାୟଦ ମୁଁ ଭୁଲ ପଢ଼ୁଛି, ସେଥିପାଇଁ ଡରିକି ବସି ପଡ଼ିଲା। ସେଇ ପିଲାର ପଛପଟେ ଆଉ ଏକ ପିଲା ବସିଥିଲା। ସାର୍ ତାକୁ ଛିଡ଼ା କରି କହିଲେ, ସିଏ ଯେଉଁ ଚାପ୍ଟର ପଢ଼ୁଥିଲା, ସେଇ ଚାପ୍ଟର ତୁମେ ପଢ଼ିକି ଶୁଣାଅ। ଯେପରି ସେ ପିଲା ପଢ଼ିବାକୁ ଷ୍ଟାର୍ଟ କରିଛି, ଦୁଇ ତିନି ଲାଇନ୍ ପଢ଼ିଛି, ସାର୍ କହିଲେ କି "Sit down." ସେ ପିଲା ସାର୍ଙ୍କ କଥା ନ ଶୁଣି ସେ ପଢ଼ି ଚାଲିଲା। ସାର୍ ପୁଣି ଥରେ କହିଲେ, "Sit down." ସେ ପଢ଼ି ଚାଲିଲା। ପଢ଼ି ପଢ଼ି ପୁରା ଚାପ୍ଟର କମ୍ପ୍ଲିଟ୍ କରିଦେଲା। କମ୍ପ୍ଲିଟ୍ କରିସାରି ଯେତେବେଳେ ତାର ମୁଣ୍ଡ ଉପରକୁ କରି ଦେଖିଛି, ସାର୍ ତାଳି ମାରୁଛନ୍ତି। ଯେଉଁ ସାମ୍ନାରେ ବସିଥିବା ପିଲା କହିଲା କି ମୁଁ ତ ସାର୍ ସେଇଆ ପଢ଼ୁଥିଲି। ଟିଚର କହିଲେ, ମୁଁ ମାନୁଛି, ତୁ ଠିକ୍ ପଢ଼ୁଥିଲୁ, ସେ ବି ଠିକ୍ ପଢ଼ୁଛି, କିନ୍ତୁ ତାର ନିଜ ଉପରେ ଭରସା ଓ ବିଶ୍ୱାସ ଥିଲା କି ସେ ଠିକ୍ ପଢ଼ୁଛି। ମୁଁ ତୁମକୁ ବି ସିଟ୍ ଡାଉନ୍ କହିଲି, ମୁଁ ତାଙ୍କୁ ବି ସିଟ୍ ଡାଉନ୍ କଲି, ତୁମେ କିନ୍ତୁ ଡରିକି ବସି ପଡ଼ିଲ। ସେ ତାର ନିଜ ଉପରେ ଭରସା ଥିଲା ଓ ଭରସା ଓ ବିଶ୍ୱାସ ଥିଲା କି ସେ ଠିକ୍ ପଢ଼ୁଛି। ଯାହାକୁ ଆପଣ ଭରସା ଓ ବିଶ୍ୱାସ କହୁଛନ୍ତି, ତା ବିନା ମଣିଷ କୌଣସି କାମରେ ସଫଳ ହୋଇନଥାଏ। ବିଶ୍ୱାସ ଓ ଭରସା ଯେଉଁ ଶବ୍ଦ ଅଛି ନା, ମୁଁ ତାକୁ ସଫଳତାର ପ୍ରଥମ ସିଢ଼ି କହୁଛି। ୟା ବିନା ଆପଣ କୌଣସି କାମରେ ସଫଳ ହୋଇପାରିବେ ନାହିଁ।